ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଗାଁ ଗଡ଼ିଆରୁ ମାଛ ଧରା ହେଉଛି, କାହିଁକି ନା ଆଜି ଥିଲା ଛାଡ଼ଖାଇ। ଛାଡ଼ଖାଇ ଯେହେତୁ ଏତେ ଦିନ ପରେ ଆମେ ଆଇଁଷ ଖାଇବା, ଟିକେ ଭଲସେ ନହେଲେ କେମିତି ହେବ? ସେଥିପାଇଁ ଗାଁ ଗଡ଼ିଆରେ ମାଛ ଧରା ହେଉଥିଲା। ଯେହେତୁ ବହୁତ ଦିନ ହେବ ମାଛ ଧରା ହେଇନି, ମାଛମାନେ ବହୁତ ବଡ଼ ବଡ଼ ହୋଇଯାଇଥିଲେ। ଦେଖିପାରୁଥିବେ ଆପଣ, କେତେ ସାରା ମାଛ ପଡ଼ିଛନ୍ତି। ଆମ ଘରକୁ ବି ବହୁତ ସାରା ମାଛ ଆସିଥିଲା, ଯାହାର କଟା ଭିଡ଼ିଓ ଆଉ ଭଜା ଭିଡ଼ିଓ କରିବାକୁ ମୁଁ ଟୋଟାଲି ହିଁ ମନ ନଥିଲା। ଆଜିକାଲି ସମସ୍ତେ ମାଛ ହିଁ ଖାଉଥିଲେ, ତ ଆମର ବି ଆଜି ମାଛ ତରକାରୀ ହେଇଥିଲା, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା। ଦେଶୀ ମାଛ ତ ତା'ର ଅଲଗା କିଛି ସ୍ୱାଦ ଥାଏ ନା, ତା'ର ଅଲଗା ଟେଷ୍ଟ, ପୁରା ବହୁତ ଟେଷ୍ଟି ଲାଗୁଥିଲା ସେ ମାଛ ଗୁଡ଼ାକ। ଆଉ ମୁଁ ତ ବେଶୀ ମାଛ ଖାଏନି, ମୋତେ ପସନ୍ଦ ନୁହଁ ମାଛ ବେଶୀ, କିନ୍ତୁ ମୁଁ ଖାଇଥିଲି, ଯେହେତୁ ଆମ ଗଡ଼ିଆ ମାଛ ସେଥିପାଇଁ ଖାଇଥିଲି। ହଉ, ମୁଁ ରହୁଛି, ବାଏ।